ଥାନା ଗୁଣ୍ଡରପୁର ସ୍ଥିତ RWSS pipe ଗୋଦାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍। ଖବର ପାଇ ଘଟଣାସ୍ଥଳରେ ପ୍ରଥମେ ମାନେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ନିଆଁ ଆୟତ୍ତ ନ ହେବାରୁ ସମ୍ବଲପୁର ଅଗ୍ନିଶମ ବିଭାଗ ଓ ଯୁଯୁମୁରା ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ ଗୁଣ୍ଡେରପୁରଠାରେ ଏକ ପାଇପ୍ ଗୋଦାମ ରହିଛି। ହଠାତ୍ ଏହି ଗୋଦାମ ଜଳି ଉଠିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନିକଟରେ ଥିବା ବିଲରେ କେହି ନିଆଁ ଲଗାଇଥିଲେ, ସେହି ନିଆଁ ଉଡ଼ି ପାଇପ୍ ଗୋଦାମରେ ଲାଗିଥାଇପାରେ ବୋଲି ପ୍ରାଥମିକ ଅନୁମାନ କରିଛି ପୋଲିସ। ତେବେ ଏହାର ତଦନ୍ତ କଲା ପରେ ପୂରା ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। Bureau report, news OD 15।